नमस्कार फ्रेंड्स, मु आरती आपणकर ओडिया घर परिवार चैनल को स्वागत करुछि। मंदिर रे भगवान रही थांती। भक्त निज जीवन रो दुख कष्ट को दूर करिबा पई भगवान को जणाई थांती। भगवानंकर शुभ दृष्टि पाइबा को हेले एही पंचुक रे मंदिर जीवा पई पड़िथाए, जहां प्राय लोक माने जानि नथांती। आज आसंतु जानिबा पंचुक रे केऊ ठाकुर को दर्शन कले ଭଗବାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ବିଷ୍ଣୁଙ୍କ ଭକ୍ତମାନେ ଏହି ପଞ୍ଚୁକରେ ବିଷ୍ଣୁଙ୍କୁ ତୁଳସୀ କାଠରେ ଚନ୍ଦନ ଘୋରି ବିଷ୍ଣୁଙ୍କୁ ଲଗାଇଲେ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଲକ୍ଷ୍ମୀଙ୍କର କୃପା ଚାହୁଁଥିଲେ କିଛି ହଳଦୀ ନେଇ ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ। ଏହା କରିଲେ ଘରେ ଧନଧାନ୍ୟର ଅଭାବ ଦୂର ହୋଇଥାଏ। ଗଣେଶ ଭଗବାନଙ୍କ ଭକ୍ତମାନେ ଏହି ପଞ୍ଚୁକରେ ଖସା ଲଡ଼ୁରେ ଭୋଗ ଲଗାଇଲେ ଏବଂ ଦୀପ ଜାଳିଲେ ଗଣେଶ ଭଗବାନ ପ୍ରସନ୍ନ ହୋଇଥାନ୍ତି। ହନୁମାନଙ୍କର ଭକ୍ତମାନେ ପଞ୍ଚୁକରେ ହନୁମାନଙ୍କ ମନ୍ଦିର ଆସି ବୁନ୍ଦିଆ ଭୋଗ କରିଲେ ହନୁମାନଙ୍କ କୃପା ଲାଭ କରିବା ସହ ଆପଣଙ୍କର ସବୁ ଗ୍ରହ ଦୋଷ କଟିଯିବ। ନୀଳ ଅପରାଜିତା ଫୁଲ ଜଗନ୍ନାଥଙ୍କର ପ୍ରତୀକ, ତେଣୁ ଜଗନ୍ନାଥଙ୍କ ଭକ୍ତମାନେ ଏହି ପଞ୍ଚୁକରେ ନୀଳ ଅପରାଜିତା ଫୁଲ ନେଇ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ଘରେ କୌଣସି ବି ଅଭାବ ରହିବ ନାହିଁ। ଯଦି ମନ୍ଦିର ଯାଇପାରୁନାହାନ୍ତି ତେବେ ଏହି ପଞ୍ଚୁକରେ ଠାକୁରଙ୍କ ଘରେ ଏହିସବୁ କାମ କରିନିଅନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପେ ସକ୍ସେସ୍ ହେବେ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି